ଆମର 9 ନମ୍ବର ୱାର୍ଡ। ଆଜି ରିସେଣ୍ଟ ଏଇ ଜଷ୍ଟ ବୋରିଂ ଗାଡ଼ି ଗୋଟେ ଗଲା। ଆଗରୁ ଏଇଟା ପୋଲଟା ଖରାପ ହେଇଥିଲା। ଆଉ ଆମେ ତ ଜଣେଇଥିଲୁ ଆଉ କିଛି ତ କାମ କିଛି ହେଇପାରିଲା। କାହାକୁ ଜଣେଇଥିଲେ? ସରପଞ୍ଚକୁ ଜଣେଇଥିଲୁ ଆଉ ଆମେ ଆଉ ମିଡିଆ ବାଲାଙ୍କୁ ଜଣା ହେଇଥିଲା। ମିଡିଆ ବି ଜଣେଇଥିଲୁ ଆଉ କଣ କରିବୁ ଆଜ୍ଞା। ଆଜି ରିସେଣ୍ଟ କେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା ପାଖରେ ଥିଲୁ ବୋଲି ତଥାପି ଗାଡ଼ି ବାଲା ମନା କରିଥିଲୁ ଯେ ଯିବା ପାଇଁ ବାଟେ ସେ ମାନି ନଥିଲେ। ଖାଲି ଜଷ୍ଟ ଗାଡ଼ି କ୍ରସ ହେଇଛି ପୋଲଟି ଖସିଗଲା। ତମେ କଣ ହବ? କଣ ଚାହୁଁଛନ୍ତି ଆପଣ? ଚାହିଁବି କଣ ଆଉ ମୁଁ ଏକା ଚାହୁଁନି, କାହିଁକି ନା ସମସ୍ତଙ୍କ ଇଚ୍ଛା ପୋଲଟି ହେଲେ ଆମର ସମସ୍ତେ ଲୋକ ଏବାଟେ ଯିବା। ଏଇ ଯୋଉ ରାସ୍ତା ଦେଇ କେତେ କଣ ଲୋକ ଯିବା ଆସିବା ମାନେ ଶାଳବଣି ଆମର ଟାଙ୍ଗର ପଚାଙ୍ଗେ କାଠଗଟା ଆଉ ହଉଛି ଆମର ଏପଟ ଉପଜିଟି ରାସ୍ତା କହିଲେ ଆମର ଏବାଟେ ବରଗଡା ଆସୁଛନ୍ତି। କଣ୍ଟିବାଳ ଲୋକ ବି ଏବାଟେ ଯିବା ଆସିବା କରୁଛନ୍ତି। ଏଇ ରାସ୍ତା ତ ମୁଖ୍ୟ ରାସ୍ତାରେ ଏଇଟା ଆଉ ଗୋଟେ ନାଳଟେ ଅଛି। ଏଇଠି ଖାଲି ଲୋକ ଟିକେ ଏଇନା ବର୍ତ୍ତମାନ ଯେତିକି ସୁବିଧା ପାଇବେ କି ନ ପାଇବେ କହିପାରିବେ ନାହିଁ। ଏ କାମ ଟିକେ ହେଲେ ଭଲ ହେଇଥାନ୍ତା ଆଉ। ଏଠି ଚୁକୁଡିଆ ନାଳ ପୋଲ ପୋଲ ଭାଙ୍ଗି ଯାଇଛି। ଆଉ ଏଟା ସଂଯୋଗ ଏପଟ ବରଗଡା ଛକରୁ ରାଇପାଳ ଆଡକୁ ଯାଏ। ବରଗଡ ବି ଯାଏ ସେପଟ ମେନ୍ ରୋଡ। ଏଟା ଯିବା ଆସିବା ସବୁବେଳେ ଯିବା ଆସିବା କରୁଛନ୍ତି। ପୋଲଟା ଆଗରୁ ବ୍ରେକ୍ ହେଇକି ଭାଙ୍ଗି ଯାଇଥିଲା, ପୁରା ଭାଙ୍ଗି ନଥିଲା। ଆଉ 3 ମାସ ଆଗରୁ କମ୍ପ୍ଲେନ ବି ଦିଆ ହେଇଥିଲା ମିଡିଆକୁ ଜଣାଇ ଦିଆଯାଇଥିଲା। ବର୍ତ୍ତମାନ ପ୍ରଶାସନ କାହାକୁ ଜଣେଇଥିଲେ? ପ୍ରଶାସନ ସରପଞ୍ଚ କୁ ଜଣେଇଥିଲୁ।